ଏ କାକା ଏଇଠି କରୁଛି। ହଁ ହେଲା ଆଉ আরে বাপা তুমি এই টেম্পু চলাউছ মু তিন ঘন্টা জানি এপট সেপট দেখুছি। কাকা তুমি একা আসিল খুড়ি কি নিয়ে আসিল নি? হ্যাঁ আরে না রে পুয়া একা আসিছি তো এদিকে হইলা খুড়ি কু নিয়ে আসলে পুরো কুয়াড়ে যাই। হ্যাঁ চলো যিবা তাহলে চলো চলো বসো বসো। শালা গোটে কু মারিথিলি এথর আউ গোটে বকরা মিললা হেলা আউ ଏଥର ଭଲ କି ଟିକେ ତାକୁ ମାରିଦବା। ହଉ କାକା ଯିବା ତାହେଲେ। ହଁ ଚାଲ ଚାଲ ବାପା ଚାଲ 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 ଆଉ ଇଏ କାକା ଚାଲ କଣ୍ଡି ଆଡ଼ି ଆଗେ ଖାଇଦବା ତାପରେ ଯିବା। ନା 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 ଖାଉ ଥାଉ ଥାଉ ଆଉ ଖାଇ ହବନି ଏଇନା ଜଷ୍ଟ ବସ୍ରୁ ଓହ୍ଲେଇଲି ପା ଏଇଟା ଘରୁ ଖାଇକି ଆସିଥିଲି ଏଇନା ଆଉ କଣ ଏ ବୟସ ଅଛି ଖାଇ ହବ। ଚାଲୁ ମ ଚାଲୁ କାକା ଟିକେ କଣ ଖାଇଦବା ଚାଲ ତୁମେ ଆଉ କଣ ବୟସ କଥା କହୁଛ ଚାଲ ଚାଲ ଜୟପ ହଉ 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 ତୁମେ କହୁଛ ଯେତେବେଳେ ପାଟିରେ ଟିକେ ଦେଇଦବା ଆଉ ସେଇ କଥା ତ ମୁଁ କହୁଛି ଆଉ ଚାଲ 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 ହଉ ଚାଲ ଚାଲ ଯେ ମଉସା ଦେଲ ଟିକେ କାକାକୁ ଆମର କଣ ଟିକେ ଦେଲ ଖାଇବା। ଖାଉନ କକା ହେରେ ଖାଅ କଣ ଏତିକିରେ। ହଉ ହଉ ଯାଇପ ହଁ ହଁ ଚାଲିଲି। ହଁ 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 ଇଏ କକା କଣ ଟିକେ ନହେଲେ ଘର ପାଇଁ ନେଇଯାଇଥାନ୍ତ କହୁଥିଲି। ନାଇଁ ବାବା ନାଇଁ ନାଇଁ ଖାଉ ମୁଁ ଆସୁଛି। ଆରେ ହଁ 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 ବାପା କହୁଛ ଯେତେବେଳେ ତୋ ମନଟା କାଇଁ କଷ୍ଟ ହବ ଗୋଟେ କଣ ଗୋଟେ ନେଇଯିବା ଆଉ କଣ ନେବା ଆଉ ଏଇ ଦିଟା ନହେଲେ ନେଇଯିବା ଆଉ ଏଇ ଦିଟା ନେଇଯିବା ଆଉ ଗୋଟେ କଣ ନେଇଯାଉନ। ପାଣି ବଟଲ ଗୋଟେ ଦଉନ। ନାଇଁ ନାଇଁ ଥାଉ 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 ଆପଣ କାଇଁ ଏତେ କଷ୍ଟ କରିବେ ଏଇଟା ନେଇଗଲେ ଚଳିବ। ଏଇଟା ମୋ ଜୟପ ମୁଁ ଆସିଛି ତୁମେ ଆଉ କାଇଁ କଷ୍ଟ କର ମୁଁ ଏକା ପଳେଇ ଚାଲ ମୁଁ ଛାଡ଼ିଦେବି ଚାଲ। ଜୟପ ଏଇଟା ତ ପାଖରେ ତୁମେ କାଇଁ ଖର୍ଚ୍ଚାନ୍ତରେ ପଡ଼ିବ ମୁଁ ଆସିଛି। ହଁ ଭାଇ 470 ଟଙ୍କା ହେଲା। 470